2017 ମସିହା। ସେଦିନ ମୁଁ ଯାଉଥିଲି ଭୁବନେଶ୍ୱର ବାରିପଦା ସୁପରଫାଷ୍ଟ ଏକ୍ସପ୍ରେସରେ। ମୁଁ ଭଦ୍ରକରେ ଚଢ଼ିଲି ଏବଂ ଭୁବନେଶ୍ୱରରେ ଓହ୍ଲାଇବା ପାଇଁ ମୋତେ ନିଶ୍ଚିତ ଟାଇମ୍ ଲାଗିବ 3 ଘଣ୍ଟା। ହଁ, ମୁଁ ଯେଉଁ ସିଟ୍ରେ ବସିଥିଲି ସେ ସିଟ୍ ପାଖରେ ଏକ ମହିଳା ଜଣକ ବସିଥିଲେ, ପୁରା ଶାନ୍ତଶିଷ୍ଟ। ଏମିତି ସତେକି କିଛି ଗୋଟେ ଆଘାତ ଲାଗିଛି ତାଙ୍କ ଦେହରେ ଯେମିତି ସେ ବସିଥିଲେ। ଏବଂ ମୁଁ ବହୁତ ସମୟ ଦେଖିଲି ଯେ ସେ କାହା ସହ କଥା ହେଉନାହାନ୍ତି, ପୁରା ଧୀରସ୍ଥିର ମାଇଣ୍ଡରେ ବସିଛନ୍ତି। ଏବଂ ଯେମିତି ଜଣକୁ ଏକ ଶକ୍ତ ଧକ୍କା ଲାଗେ, ଠିକ୍ ସେହିପରି ମୁଁ ତାଙ୍କୁ ପଚାରିଲି, ତାଙ୍କ ପାଖକୁ ଗଲି ଆଉ କହିଲି, ମୁଁ କହିଲି ଯଦି ଖରାପ ନ ଭାବି ମୁଁ ଗୋଟେ କଥା କହିବି, ଆପଣ ଏମିତି ମନବର୍ତ୍ତ ହେଇ ବସିଛନ୍ତି କାରଣ କ'ଣ? ଏମିତି କିଛି ଅସୁବିଧା ନାହିଁ ତ ଯାହାକି ଆପଣ ଆଜି ଯାଉଥିବା ଜାଗାକୁ କିଛି ଅସୁବିଧା ହୋଇପାରେ ବା ସେ ଜାଗାରେ ଆପଣ କୌଣସି ଗୋଟେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଯେଉଁଥିପାଇଁ ଆପଣ ବହୁତ ଚିନ୍ତିତରେ ଅଛନ୍ତି? ସେ ମହିଳା ଜଣକ କହିଲେ, ନା ସେମିତି କିଛି ଅସୁବିଧା ମୋର ନାହିଁ, ଯାହା ଘଟିଯାଇଛି ସେହି ଅସୁବିଧାକୁ ମୁଁ କେବେ ଭୁଲିପାରୁନି। ଆଉ ସେ କଥା ମନେ ପଡ଼ିଲେ କ'ଣ କରିବି, ଏକା ଏକା ନିଜେ ବସେ ଆଉ ଏମିତି ନିଜେ ନିଜେ ନିଜର ଲୋକକୁ ନିଜେ ପୋଛେ। ମୁଁ କହିଲା, ଆରେ କ'ଣ ହେଇଛି ତୁମ ଜୀବନରେ? ଯଦି କହିବା ପାଇଁ ଚାହୁଁଛ ପ୍ଲିଜ୍ ମୋତେ କୁହନା। ସମସ୍ତଙ୍କ ମଧ୍ୟରେ ମୁଁ କାହିଁକି ତୁମକୁ ଦେଖିଲି ମୁଁ ଜାଣିନି, କିନ୍ତୁ ତୁମକୁ ଦେଖି ମୁଁ ବହୁତ ଅନୁତାପ କଲି ଯେ ତୁମେ କୌଣସି ଏକ ଆଘାତ ପାଇଛ, ଶକ୍ତ ଆଘାତ, ଯାହାଫଳରେ ଆଜି ତୁମେ ନିଜେ ମୌନବ୍ରତ ହୋଇ ବସିଛ, ଶାନ୍ତଶିଷ୍ଟ, ପୁରା କାହାକୁ ବି କିଛି କହୁନ। ପ୍ଲିଜ୍ ମୋତେ ତୁମର ଷ୍ଟୋରି କିଛି କହିବ, ଯିଏକି ତୁମେ କ'ଣ ପାଇଁ ଆଜି ଏତେ ଶାନ୍ତଶିଷ୍ଟ ହୋଇ ବସିଛ? ସେ ମହିଳା ଜଣକ କହିଲେ, ଷ୍ଟୋରି ତ ସତ, ତାଙ୍କ ଜୀବନରେ କିଛି ନା କିଛି କାହାଣୀ ଥାଏ ଆଉ ମୋ ଜୀବନରେ ସେମିତି ଗୋଟେ କାହାଣୀ ଅଛି, ଶୁଣିବା ପାଇଁ ଚାହୁଁଛ? ଶୁଣ, ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲି ସେତେବେଳେ ପ୍ରକାଶ ବୋଲି ଏକ ପୁଅକୁ ମୁଁ ବହୁତ ଭଲ ପାଉଥିଲି ଆଉ ସେ ବି ମୋତେ ବହୁତ ଭଲ ପାଉଥିଲା। ପ୍ରକାଶ ଆଉ ଲକ୍ଷ୍ମୀ ଆମ ଦୁଇ ଜଣଙ୍କର ପ୍ରେମ ପ୍ରାୟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଚାଲିଥିଲା। ଅଷ୍ଟମ, ନବମ, ଦଶମ, +2, +3 ଶେଷ ପର୍ଯ୍ୟନ୍ତ ଆମର ଲଭ୍ ବହୁତ ସକ୍ସେସ୍ ଚାଲିଥିଲା। ଗ୍ରାଜୁଏସନ୍ ପରେ ଆମର ଘର ଲୋକେ, ତାଙ୍କ ଘର ଲୋକେ ସବୁ ଜାଣିପାରିଲେ ଏବଂ ଜାଣିପାରିଲା ପରେ ମୋତେ ଆଉ ଗ୍ରାଜୁଏସନ୍ ପରେ କୌଣସି ପାଠ ପଢ଼ିବା ପାଇଁ ଆଉ ଛାଡ଼ିଲେ ନାହିଁ ଘରୁ। ଆଉ ପ୍ରକାଶ ସେ ଗ୍ରାଜୁଏସନ୍ ପରେ କଲିକତା ପଳାଇଲେ ପାଠ ପଢ଼ିବା ପାଇଁ, ତେଣୁ ତାଙ୍କ ସହ ଦେଖା ସେ ନାହିଁ ପାରିଲାନି, କିନ୍ତୁ ଫୋନ୍ ଦ୍ୱାରା କଥା ଡେଲି ଆମର ତାଙ୍କ ସହ କଥାବାର୍ତ୍ତା ସବୁ, କିନ୍ତୁ ଦେଖା ହେଇପାରିଲା ନାହିଁ। ଏମିତି ତାଙ୍କର କଲିକତାରେ ପାଠ ପଢ଼ିବା ପରେ 3 ବର୍ଷ ପରେ ତାଙ୍କର ଗୋଟେ ଜବ୍ ହେଲା ମୁମ୍ବାଇରେ, ଏକ ମ୍ୟାନେଜର୍ ପୋଷ୍ଟରେ ଜବ୍ ହେଲା ଏବଂ ସେ ମୁମ୍ବାଇ ଚାଲିଗଲେ ଜବ୍ କରିବା ପାଇଁ। ସେତେବେଳେ ମଧ୍ୟ ମୁଁ ତାଙ୍କ ସହ କଥା ହେଉଥିଲି, ମୁଁ ତାଙ୍କୁ ସବୁବେଳେ ପଚାରେ କେମିତି ଅଛ, କ'ଣ କରୁଛ, ଜବ୍ କଲ, କେମିତି ରହୁଛ, ଗୋଟେ କାମ କର, ତୁମେ ତ ସବୁବେଳେ ବହୁତ ଟେନସନ୍ରେ ରହୁଥିବ, ତେଣୁ ଚାଲ ଆମେ ବାହାରି ପଡ଼ିବା, ଆଉ ତୁମର ବି କିଛି ଅସୁବିଧା ହେବନି, ତୁମ ପାଖରେ ମୁଁ ରହିବି, ତୁମର ଅସୁବିଧାକୁ ସବୁବେଳେ ସୁବିଧା ରୂପେ ନିଶ୍ଚିତ ପହଞ୍ଚେଇବି। ପ୍ରକାଶ କହିଲା, ଠିକ୍ ଅଛି, ତୁମେ ଯଦି କହୁଛ ତାହେଲେ ଠିକ୍ ଅଛି, ତୁମେ ତୁମ ଘର ଲୋକଙ୍କୁ ରାଜି କରାଅ ଆଉ ମୁଁ ମୋ ଘର ଲୋକଙ୍କୁ ରାଜି କରାଉଛି। ମୁଁ ଆସି ମୋ ଘର ଲୋକଙ୍କୁ ରାଜି କରେଇଲି ଯେ ମୁଁ ଏଇ ପୁଅକୁ ବାହା ହେବାକୁ ଚାହୁଁଛି, ତା ନାଁ ପ୍ରକାଶ। ଆମ ଘର ଲୋକ ରାଜି ହେଲେ, କିନ୍ତୁ ପ୍ରକାଶର ଘର ଲୋକ ରାଜି ହେଲେନି। ସେ କହିଲେ, ଯଦି ବାହା ହେବୁ ଆମେ ଯେଉଁ ଠିକ୍ କରିବୁ ତୁ ସେଇଠି ବାହା ହେବୁ, ସେ ଝିଅ ଏ ଘରର ବୋହୁ ହୋଇପାରିବ ନାହିଁ। ପ୍ରକାଶର ମା କହିଲେ, ଯଦି ସେ ଝିଅ ଏ ଘରକୁ ବୋହୁ ହୋଇ ଆସେ ତେବେ ମୁଁ ଆତ୍ମହତ୍ୟା କରିଦେବି। ଏବଂ ଘର ଭିତରେ ଚାଲିଥିବା ସମସ୍ତ ଘଟଣା ପ୍ରକାଶ ମୋତେ ରାତିରେ ଫୋନ୍ରେ କହିଲେ। ଆମ ପରିବାର ଲୋକ ଏମିତି କହୁଛନ୍ତି, ତେଣୁ ମୁଁ କ'ଣ କରିବି? ମୁଁ କ'ଣ ଚାହୁଁନି ଯେ ଗୋଟେ ମା ଗୋଟେ ପୁଅ ଠାରୁ ଦୂରେଇ ଯାଉ, ତେଣୁ ମୁଁ କ'ଣ କରିବି ଆଉ ନିଜେ ଭାବିପାରୁନଥାଏ। ପ୍ରକାଶ କହିଲା ଯେ ଆମ ଘର ଲୋକ କହୁଛନ୍ତି ଯେଉଁ ଠିକ୍ କରିବେ ସେ ସେଇଠି ବାହା ହେବେ। ଏମିତି ଦେଖାଦେଖି ପରେ ପ୍ରକାଶର ବାହାଘର ଠିକ୍ ହେଇଗଲା। ଠିକ୍ ବାହାଘର ପଛ ଦିନ ସେ ମୋତେ ଆସି ଦେଖା କଲେ ଆମ ଘର ପଛପଟେ, କହିଲେ, ଦେଖ ମୁଁ ତ ପ୍ରଥମ ମ୍ୟାରେଜ୍ ତୁମକୁ କରିପାରିବି ନାହିଁ, ତେଣୁ
ମୋ ମା ଯେଉଁ ଠିକ୍ କରିଛନ୍ତି ମୁଁ ସେଇଠୁ ବାହା ହେଉଛି, ଆଉ ତୁମକୁ ସେକେଣ୍ଡ ମ୍ୟାରେଜ୍ କରିବି, ଆଉ ଯେତିକି ଭଲ ପାଉଥିଲି ଅଷ୍ଟମ ଶ୍ରେଣୀରୁ ଠିକ୍ ସେତିକି ତୁମକୁ ଭଲ ପାଇବି, ଅପେକ୍ଷା କର, ମୁଁ ନିଶ୍ଚିତ ତୁମକୁ ବାହା ହେବି, ସେକେଣ୍ଡ ମ୍ୟାରେଜ୍ କରିବି। ମୁଁ ବି ତାଙ୍କ କଥା ରାଜି ହେଲି ଆଉ ଅପେକ୍ଷା ବି କଲି। ଆଜିକୁ 10 ବର୍ଷ ବିତିଗଲା, ନା ସେଭଳି ତାଙ୍କର ଗୋଟିଏ ଫୋନ, ନା ଦେଖା ସାକ୍ଷାତ। ତୁମେ ନିଜେ କୁହ, ଇଏ କ'ଣ ଭଲ ପାଇବା? ମୁଁ ତାଙ୍କୁ ବି କହିଦେଲି, ମୁଁ ଯଦି ତୁମକୁ ବାହା ହେଇନପାରିବି ତେବେ ଆତ୍ମହତ୍ୟା କରିଦେବି। ସେ ରାଣା ଦେଇ କହିଲେ, ତୁମେ ଆଉ କାହାକୁ ବାହା ହେଇପାରିବ କିନ୍ତୁ ଆତ୍ମହତ୍ୟା କରନି। ମୁଁ କହିଲି, ମୁଁ ତୁମକୁ ଭଲ ପାଇ ମୋର ମୋ ବାକି ଜୀବନର ଯାହା ଦେବା କଥା ତୁମକୁ ସବୁ ମୁଁ ଦେଇଦେଇଛି, ତେଣୁ ମୁଁ କାହାକୁ ବାହା ହେବି? କିଏ ମୋତେ ଆକ୍ସେପ୍ଟ କରିବ? ନା ମୁଁ କାହାକୁ ବାହା ହେଇପାରିବି, ନା ରାଣ ଖାଇଥିବା ଏ ମଣିଷ କେବେ ଆତ୍ମହତ୍ୟା କରିପାରିବ। ସେଦିନଠୁ ମୁଁ ଅପେକ୍ଷା କରିଛି, କେବେ ଫେରିବ ମୋ ପ୍ରକାଶ। ମୁଁ ଜାଣିଛି ସତରେ ସେ ବିବାହିତା, ଏବେ ଆଉ ଫେରିବ କି ନାହିଁ ତା ବି ମୁଁ ଜାଣିନି, ତେଣୁ ବାଧ୍ୟ ହୋଇ ମୁଁ ପିଜି କଲି। ପିଜି କରି ଗୋଟେ ୟୁପି ସ୍କୁଲରେ ଚାକିରି କଲି, ଆଉ ସେ ୟୁପି ସ୍କୁଲରେ ମୁଁ ପାଠ ପଢ଼ାଏ। ଆଉ ସେବେଠୁ ମୁଁ ନା ବିବାହ କାହାକୁ କରିଛି, ନା ସୁଇସାଇଡ଼ କରିଛି। ମୋ ପ୍ରେମକୁ ଭୁଲି ମୁଁ ଏଇ ସ୍କୁଲରେ ରହୁଛି, ଆଉ ଆଜି ସେ ସ୍କୁଲ ଯାଉଛି। କାହିଁକି ମୁଁ ଘର ଲୋକଙ୍କ ଉପରେ ବୋଝ ହେବି? ତେଣୁ ନିଜେ ଭାବିଲି, ନିଜ କଷ୍ଟ ନିଜ ଦୁଃଖ ନିଜେ ହିଁ ସାଇଥିବି। ଏଇଟା ହେଉଛି ମୋ ପ୍ରେମ କଥା।